ମୁଁ ମିହିର କୁମାର ସାହୁ। ମୁଁ ଜଣେ ଚାର୍ଟେଡ୍ ଆକାଉଣ୍ଟାଣ୍ଟ, ଯାହା ମେମୋରିରେ ଏଇ କ୍ୱିଜ୍ କମ୍ପିଟିସନ୍ ହେଉଛି, ମୁଁ ତା ବାପା। ଏଇ ଯେଉଁ କ୍ୱିଜ୍ କମ୍ପିଟିସନ୍ କରାଯାଉଛି, ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି, ଉଦ୍ଦେଶ୍ୟ କ'ଣ ରହିଛି? ଲେଟ୍ ଆଦିତ୍ୟ ମନି ସାହୁ, ସିଏ ଗୋଟେ ବହୁତ ବଡ଼ ଏଭିଡ୍ କ୍ୱିଜର୍ ଥିଲା, କ୍ୱିଜିଂରେ ତା'ର ବହୁତ ଇଣ୍ଟରେଷ୍ଟ ଥିଲା। ତ ତା'ର ସେଇ ଡ୍ରିମ୍ଟାକୁ ଲାଇଭ୍ ରଖିବା ପାଇଁ ଆମେ ଗୋଟେ ମାନେ ନ୍ୟାସନାଲ୍ ଲେଭେଲ୍ର ଗୋଟେ କ୍ୱିଜ୍ କମ୍ପିଟିସନ୍ କରୁଛୁ। ଏଇଟା 12th ଇୟର୍ ହେଲାଣି, 12 ବର୍ଷ ହେଲାଣି କଣ୍ଟିନ୍ୟୁଅସ୍ଲି କରାହେଉଛି। ଏବେ କିଛି ବର୍ଷ 7-8 ବର୍ଷ ହେଲାଣି XIMBରେ ହେଉଛି, ତା ପୂର୍ବରୁ ଲୟଲା ସ୍କୁଲରେ ହେଉଥିଲା। ଲୟଲା ସ୍କୁଲ ସହିତ ଆସୋସିଏସନ୍ରେ କରାହେଉଛି ଏଇଟା, କାହିଁକିନା ଆଦିତ୍ୟ ମନିଷ ସାହୁ ସେ ଲୟଲା ସ୍କୁଲର ଷ୍ଟୁଡେଣ୍ଟ ଥିଲା। ପ୍ରଥମେ ତ ଆମେ ଯେତେବେଳେ 12 ବର୍ଷ ତଳେ ଷ୍ଟାର୍ଟ କଲୁ ଏତେ ଇଣ୍ଟରେଷ୍ଟ ନଥିଲା, କିନ୍ତୁ ପିଲାମାନଙ୍କର ଏଇ କମ୍ପିଟିସନ୍ କରିବା ଦ୍ୱାରା ଧୀରେ ଧୀରେ ତାଙ୍କ ଇଣ୍ଟରେଷ୍ଟ ବଢ଼ିଲାଣି। ଆଜିର କାର୍ଯ୍ୟକ୍ରମ, ଏବେ ଇନାଗୁରେସନ୍ ପରେ ସେମାନେ ସବୁ ପିଲାମାନେ ଯାଇକି ଗୋଟେ ରିଟର୍ଣ୍ଣ ଟେଷ୍ଟ ଦେବେ। ରିଟର୍ଣ୍ଣ ଟେଷ୍ଟରେ ଯେଉଁମାନେ ପାସ୍ ହେବେ, 16ଟା ଟିମ୍, 2 ଜଣିଆ 16ଟା ଟିମ୍ ମାନେ 32 ଜଣ ସେମିଫାଇନାଲ୍ ରାଉଣ୍ଡକୁ ଯିବେ। 8ଟା 8ଟା 16ଟା ଟିମ୍ ସେମିଫାଇନାଲ୍ରେ ବସିବେ, 16ଟା ଟିମ୍ ଭିତରୁ 8ଟା ଟିମ୍ ଫାଇନାଲ୍କୁ ଯିବେ। ଫାଇନାଲ୍ ଯେଉଁ 16 ଜଣ ଅଛନ୍ତି 8ଟା ଟିମ୍, ତା ଭିତରୁ ୱିନର୍, ରନର୍ସ ଅପ୍ ଆଉ ଫାର୍ଷ୍ଟ ସେକେଣ୍ଡ ରନର୍ସ ଅପ୍। ଏ ତ ଆଦିତ୍ୟ ମେମୋରିଆଲ କ୍ୱିଜ୍ ହେ ଯୋ 12 ସାଲ କେ ପହଲେ ଶୁରୁ ହୁଆ ଥା। ଆଦିତ୍ୟ ତୋ ଲୋୟଲା ସ୍କୁଲ କା ବଚ୍ଚା ଥା, ଉସକୋ କ୍ୟାନ୍ସର ସେ उनका डेथ हो गया। फिर भी बाद में वो उतना अच्छा लड़का था क्विज कॉन्टेस्ट में, क्विज और वो इंटेलेक्चुअल लड़का था, और उसका इन होल लाइफ जो छोटा सा लाइफ तो जिया धरती पर बहुत एकदम का उदाहरण पड़ा दूसरों के लिए। इसलिए उनके पिताजी और स्कूल दोनों मिलकर हम लोग कुछ किस तरह उनका नाम आगे ले जाएंगे, इसलिए आदित्य मेमोरियल क्विज स्टार्ट किए। तो ये तो ओपन क्विज देखिए, इस साल 200+ पार्टिसिपेंट्स आए हैं, और 21 स्कूल से, झारखंड से भी आ गए हैं।